ଅନେକ ବର୍ଷ ତଳର କଥା। ଡେଟ୍ରଏଟ୍ ସହରର ମେୟରଙ୍କୁ ଅଗତ୍ୟା କୌଣସି ଏକ କାରଣ ଲାଗି ଏକ ବିପଦପୂର୍ଣ୍ଣ ଦାୟିତ୍ୱ ନେବାକୁ ହେଲା। ଦାୟିତ୍ୱଟି ଥିଲା କିଛି ଅତି ସାଂଘାତିକ ତରଳ ବିସ୍ଫୋରକୁ ଆଉ ଗୋଟିଏ ସହରକୁ ପଠାଇବା। କଥା ହେଇଗଲା, ବିସ୍ଫୋରକ ଯେଉଁ ଲହରୀରେ ବୋଝେଇ ହୋଇ ଯିବ ତାହାର ଚାଳକ ନିହାତି ଦକ୍ଷ ହେବା ଦରକାର, କାରଣ ତାହା ନହେଲେ ଗାଡ଼ି ଭିତରେ ଅଧିକ ହଲଚଲ ହୋଇ ତହିଁରେ ବିସ୍ଫୋରଣ ହେବାର ଆଶଙ୍କା ଥିଲା। ଏବଂ ଆହୁରି ବଡ଼ କଥା ଥିଲା, ଯେଉଁ ରାସ୍ତାରେ ବିସ୍ଫୋରକ ଯିବାର ଥିଲା ସେ ରାସ୍ତାଟିର ଅବସ୍ଥା ଥିଲା ଅତି କଦର୍ଯ୍ୟ। ତେଣୁ ମେୟର ଏ ଦାୟିତ୍ୱ ସହରର ସବୁଠାରୁ ଦକ୍ଷ ଲରି ଚାଳକଙ୍କ ଉପରେ ଦେଲେ। ଏ କାର୍ଯ୍ୟ ସମ୍ପାଦନ କରିପାରିଲେ ଲରି ଚାଳକଙ୍କୁ ବିପୁଳ ଅର୍ଥ ପୁରସ୍କାର ଦିଆଯିବ ବୋଲି ମଧ୍ୟ କୁହାଗଲା। ଲରି ଚାଳକ ଏ ବିପଦପୂର୍ଣ୍ଣ କାର୍ଯ୍ୟରେ ଯିବା ପୂର୍ବରୁ ବାପାଙ୍କ ନିକଟକୁ ଯାଇ ବିଦାୟ ମାଗିଲେ। ବାପା କହିଲେ, ଯିବାବେଳେ ନୁହେଁ, ଫେରିଲା ବେଳେ ସତର୍କ ରହିବୁ। ଲରି ଚାଳକ ଯାତ୍ରା ଆରମ୍ଭ କଲେ। ନିଜ ଅପୂର୍ବ ଦକ୍ଷତା ଓ ସାବଧାନତାର ପରିଚୟ ଦେଇ ସେ ବିସ୍ଫୋରକକୁ ଠିକଣା ଜାଗାରେ ପହଞ୍ଚାଇ ଦେଲେ। ତାପରେ ଖୁସିରେ ଆତ୍ମହରା ହୋଇ ସେ ଘରକୁ ଫେରି ଆସିଲେ। ବିପୁଳ ଅର୍ଥ ପୁରସ୍କାର ସ୍ୱପ୍ନ ତାଙ୍କୁ ଏଭଳି ବିହ୍ୱଳ କରିଦେଲା ଯେ ସେ ଅନ୍ୟମନସ୍କ ହୋଇଗଲେ। ଫେରିବା ବାଟରେ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଗଲା ଓ ସେ ଗୁରୁତର ଭାବେ ଆହତ ହୋଇଗଲେ। ଅନେକ ବର୍ଷ ପରେ ସେ ନିଶ୍ଚିତ ମୃତ୍ୟୁ ମୁଖରୁ ଫେରିଲେ ସତ, କିନ୍ତୁ ଆକ୍ରମଣୀୟ ହୋଇଯାଇଥିଲେ। ବାପାଙ୍କ ଉପଦେଶର ମର୍ମ ସେ ଅକ୍ଷରେ ଅକ୍ଷରେ ବୁଝିପାରିଥିଲେ।